ମୁଁ ବର୍ତ୍ତମାନ ମୁଁ ମାର୍କେଟକୁ ପହଞ୍ଚିଲି। ମାତ୍ର ମୁଁ ମାଲିଆଠରୁ ଯିବା ପାଇଁ ଯାଉଛି। ବର୍ତ୍ତମାନ ମାର୍କେଟରେ ମୁଁ ପହଞ୍ଚିଛି। ମାର୍କେଟ ପାଖରେ ଗୋଟେ ବନ୍ଧ ଗୋଟେ ଅଛି। ସେଇଟା ମାର୍କେଟ ଯିଏ ଆସୁଛନ୍ତି ମାଲିଆଠରୁ ଦେଖିବା ପାଇଁ ସେଇଠି ବନ୍ଧ ଦେଖିକି ସେଇଟା ଡଙ୍ଗାରେ ଟିକେ ବୁଲା ସାଲା ଇଏ ସେ କରୁଛନ୍ତି। ସେ ଡଙ୍ଗାରେ ଦେଖାଯାଉଛି ତ ସେ ଡଙ୍ଗାରେ ବୁଲା ଚାଲା ଇଏ ସେ କରୁଛନ୍ତି। ସେମିତି କରିକି ସବୁ ଦେଖୁଛନ୍ତି। ଆଉ ସେ ମାର୍କେଟ ପାଖରେ ଅଛି। ଆମେ ମାଲିଆଠରୁ ଯାଉଛୁ। ଆମେ ଚାଲି ଚାଲି ଯାଉଛୁ। ଏବେ ବର୍ତ୍ତମାନ ରାସ୍ତାରେ ଅଛୁ। ଆଉ ସେ ଯାଉଛୁ ଦେଖିବା ପାଇଁ, ଦେଖିକି ବୁଲିକି ଆସିବ। ଏଇଟା ଚର୍ଚ୍ଚ ଘରଟା ଅଛି। ସେଇଟା ବାହାରେ ସବୁ ସଜାସଜି କରିଛନ୍ତି। ଆମେ ରାସ୍ତା ଯାଏ ମଝିରେ ଯାଉଛୁ। ଏଇଟା ମାଲିଆଠରୁ ଯିବା ପାଇଁ ସେ ଗୋଟେ ଗଛ ଗୁଡ଼ାକ ଇଏ ସେ ଅଛି। ସେଇଠି ସବୁ ରେଷ୍ଟ କରୁଛନ୍ତି। ସେମିତି ଏଇଠି ରହୁଛନ୍ତି। ଆଉ ହୋମଗାର୍ଡ଼ ଯାକ ଆଉ ସବୁ ଅଛି। ଆଉ ହୋମଗାର୍ଡ଼ ପୁଲିସ ସମସ୍ତେ ଅଛି। ଏଠି ରେଷ୍ଟ କରୁଛନ୍ତି। ଭାଇମାନେ ଯାଇକି ଆସିଲେ ଆଲିଆ ହେଉଛନ୍ତି ନା ବେଶୀ, ସେଥିପାଇଁ ଟିକେ ରେଷ୍ଟ କରିବା ପାଇଁ ଟିକେ ଗଛ ଗୁଡ଼ାକ ଅଛି। ଆଉ ଏମିତି ସବୁ ଗହଳି ହେଉଛନ୍ତି ବେଶୀ। ଏଇଟା ମାଲିଆଠରୁ ଯାଉଛୁ ଭାଇ ବେଶୀ ଦେଖନ୍ତୁ। ଦେଖନ୍ତୁ ଲୋକ ଗହଳି ଯାଉଛନ୍ତି ଆଜି ଗୁଡ୍ ଫ୍ରାଇଡେ ପର୍ବ ପାଇଁ। ଆଉ ତମାଙ୍କ ସ୍ଥାନକୁ ଯିବାକୁ ବହୁତ କଷ୍ଟ ହଉଛି। ସେ ବହୁତ ଉଚ୍ଚ ପର୍ବତରେ ଥିଲେ। ସେ ସେଠି ରହୁଥିଲେ। ପାଟି କରି ନେଉଛନ୍ତି। ସବୁ ଭାଇ ମାନେ ପାଟି କରୁଛନ୍ତି। ସେ ପୁରୁଷ ବୋଇକି ପାଟି କରୁଛନ୍ତି। ପାଣି ଧୋଇବା ଜାଗା। ସେ ଓଡ଼ିଆ ଝିଅ ମାନେ ରେକର୍ଡିଂ କରୁଛନ୍ତି। ଦେବଦତ୍ତ ଅଶ୍ବିନ ଜାହିର ଯୋଉଠି ଥିଲେ ବି ଇନଫର୍ମେସନ ଷ୍ଟେସନକୁ ଆସିଯାଆନ୍ତୁ। ଦେବଦତ୍ତ ଅଶ୍ବିନ ଜାହିର ଯୋଉଠି ଥିଲେ ବି ଇନଫର୍ମେସନ ଷ୍ଟେସନକୁ ଆସିଯାଆନ୍ତୁ। ମୁଁ ଅମିତ କହୁଛି। ଏଇଟା ଓଡ଼ିଆ ଝିଅ ମାନେ ରେକର୍ଡିଂ କରୁଛନ୍ତି। ଓଡ଼ିଆ ମାନେ ଅଛନ୍ତି। ଏଇଟା ଧୂପ ଦିଆଯାଇଛି। ସିଆଡ଼େ ଧୂପ ଦିଆ ହଉଛି। ସେ ଜାଗାରେ ଧୂପ ଦେବାକୁ ପଡୁଛି। କ୍ୟାଣ୍ଡେଲ ଗୁଡାକ ଜଳୁଛନ୍ତି। ସେ କୃଷ ସେଟା ବୋର୍ଡ ଟିକେ ଟିକେ ଦିଶୁଛି। ବେଶୀ ମତେ ଦୂର ହଉଛି। ଆମେ ଓଡ଼ିଆ ଲୋକ ଅଛି। ଆମ ଦାରିଙ୍ଗବାଡ଼ି ପାଖାପାଖି ତେରାବାଡ଼ି କହୁଛନ୍ତି ସମସ୍ତେ ମାନେ। ଏମିତି ଏଇଟା ମାଲିଆଠୁ ସ୍ଥାନ। ଏମିତି କରିକି ଏଇଟା ପର୍ବ ପାଳନ କରୁଛନ୍ତି। ଏଇଟା ହଉଛି ମାଲିଆଠୁର। ଏଇଟା ଗୋଟେ କୃଷ ଲେଖା ହେଇଛି। କୃଷ ପୁତ୍ର ଲେଖା ହେଇଛି। ଏଇଟା ସବୁ ଏଇଟା ଗୋଟେ କୃଷ। ସେ ଭାଇ ମାନେ ଆଗରୁ ଆସିକି ଏଠି ରଖିଛନ୍ତି। ଏଇଟା ସ୍ତମାଙ୍କର ସ୍ଥାନ। କଣ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟ ଆସିକି ସେ ବାହାର ଦେଶରୁ ଆସିକି ସେ 12 ଜଣ ଶିଷ୍ୟ ମାନେ
अलग अलग आड़ को आसिक से जड़े तमा जड़े आड़े आम भारत आसते से भारत ये मालियाटूर पर्वत से रोते मालियाटूर पर्वत से मरण तमिलनाडु को पहुंची तमिलनाडु से मरीगले तमिलनाडु वाला माने मारिक गड़े यहाँ हूँ स्तमा स्थान स्तमा जन ये आसिक रोते यहाँ से कृष पत्र एगुड़ा रखिंट ये मालियाटूर भाई मान आउे भाई मान देखा बहुत जन आसुँच ये माने भाई मान 2 जन आस सांग मैंने यहाँ गोटे यहाँ कृष पत्र गुड़ा गोटे रखिंट यहाँ बहुत भल स्थान गोटे अच्छी मालियाटूर पर्वत आड़े सब जगह अति कृष पत्र गुड़ा थुआई एमती थुआई एपटे भी थुआई एपटे भी सब आड़े कृष गुड़ाक थुआई से बाहर जड़े कृषर से सेल्फी नौ गोटे हाँ बढ़िया हो बढ़िया रोच मालियाटूर आसिक बढ़िया आम ओडिया झील भी अच्छी ओडिया झील भी अच्छी ये ओडिया झील पाड़ी काढ़ुंट भाई माने पानी भी अच्छी आ बहुत भीड़ अच्छी आठे पानी काढ़ापी बहुत भीड़ लगुच मालियाटूर जगार पानी समस्ते काढ़ आमर भारतर केते लोक आउट बहुत ओडिशा लोक आसुँच बंगाली लोक आसुँच समस्ते पानी आसुँच पानी प्रभु को द्वारा बाहर प्रभु को द्वारा भल होती पानी नहीं कि काय कर दे सीरियल बेचो बेचो एटा गोटे घर बनाई लोक जीवाई आसिक सीसी कैमेरा सब कराई कहीं ये असुविधा बोली हम बोली यहाँ हूँ स्तमांकर स्थान जे मुझे जोटे ठिया से स्तम आसिक रोते जगार जगार से केरल एरिया आसिक रोते आ जीशु को सहित से किए शिष्य थे से
ଏ ଜାଗାରେ ଆସିକି ସେ ମରିବା ତାକୁ ଯେଉଁଠି ମାନେ ମାରିବାର ସେ ଆସିକି ଆର ପଳେଇ ଆଇକି ଏଠି ରହୁଥିଲେ ଏ ଜାଗାରେ। ଟପ୍ ଗିଫ୍ଟ ଏଇଟା ବହୁତ ପର୍ବ ଉପରକୁ ଯାଉଛନ୍ତି। ଏଇଟା ଗୋଟେ ସେ ଏଇଠି ରହିକି ଆସୁଥିଲେ ଥମା ଏ ଜାଗାରେ ମୁଁ ଯୋଉଠି ଠିଆ ହେଇଛି ସେ ଜାଗାରେ ଏଇ ଜାଗାରେ ରହୁଥିଲେ ତମା ରହୁଥିଲେ ଏଇ ଜାଗାରେ ମୁଁ ଠିଆ ହେଇଛି ସେ ଜାଗାରେ ଏଇଠି ରହୁଥିଲେ। ବହୁତ ଇଣ୍ଟରେଷ୍ଟରେ ଯାଇଥିଲୁ ଆଉ ତମର ପାଦ ଦେଖିବା ପାଇଁ। ଆଉ ସେଥିରେ ବହୁତ ଓଡ଼ିଶା ଝିଅମାନେ ଆଉ ପ୍ରବଳ ପାଦ ଦିଆ ହେଇଛି ଭିଡ଼ ଆଉ ଥିଲେ ଓଡ଼ିଆ ଝିଅମାନେ ଆଉ ବି ବହୁତ କଷ୍ଟରେ ଏଟା ପାଦ କଢ଼ା ହେଇଛି। ଏଇଟା ତମଙ୍କର ସ୍ଥାନ ଏଇଟା ସବୁ ତମଙ୍କର ପାଦ ଚିହ୍ନ ସବୁ ଦେଖାଯାଉ ଏରିଆ ଦେଖାଯାଉ എന്നിവരെ കാത്ത് അമ്മ മരിയ മലമുകളിലൂടെ എനിക്ക് എതിർ തന്നിരിക്കുന്നു തൊട്ടുപോയി